ଏବେ ଏବେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଫ୍ରେଣ୍ଡସ୍, ପିଏମ୍ ଆୟୁଷ୍ମାନ ଭାରତ ସ୍କିମ୍ରେ ଯୋଡ଼ି ହେବ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ, ବଦଳିବ ଚିକିତ୍ସା ଦର ଏବଂ ଆପଣ ନିଜ ମୋବାଇଲ କିପରି କରିବେ, ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିପାରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଆୟୁଷ୍ମାନ ଭାରତ ସ୍କିମ୍ରେ ପ୍ରାଇଭେଟ୍ ସେକ୍ଟର ଭାଗିଦାରୀ ବଢ଼ାଇବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନାର ଅଲଗା ଅଲଗା ଚିକିତ୍ସା ଦର ନିର୍ଦ୍ଧାରିତ ଏବଂ ଦରରେ ପରିବର୍ତ୍ତନ ନ ହେବା କାରଣରୁ ପ୍ରାଇଭେଟ୍ ସେକ୍ଟର ହସ୍ପିଟାଲ ଏହି ଯୋଜନା ଭାଗ ନେଇନାହାନ୍ତି। ଫ୍ରେଣ୍ଡସ୍, ଏଥିଯୋଗୁଁ ସରକାର ଚିକିତ୍ସା ଦରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଫ୍ରି ସ୍ୱାସ୍ଥ୍ୟ ବୀମା କଭର ଦିଆଯାଉଛି। କହି ରଖୁଛୁ, ନ୍ୟାସନାଲ ହେଲ୍ଥ ଅଥରିଟି ବା ଏନ୍ଏଚଏ ଆୟୁଷ୍ମାନ ଭାରତ ଯୋଜନାର ଦର ନିର୍ଦ୍ଧାରିତ କରିଥାଏ। ଏନ୍ଏଚଏ ଖୁବ୍ ଶୀଘ୍ର ଦରରେ ପରିବର୍ତ୍ତନ କରିପାରେ, ଯାହାଫଳରେ ପ୍ରାଇଭେଟ୍ ସେକ୍ଟରର ଭାଗିଦାରୀ ମଧ୍ୟ ବଢ଼ିବ। ହସ୍ପିଟାଲ ଦର ଏମିତି ରହିବ, ଯେମିତି ହସ୍ପିଟାଲ ଅଧିକ ମୁନାଫା କମାଇବନି, କାରଣ ଜନ ଆରୋଗ୍ୟ ଏହି ଯୋଜନାରେ ଭଲ୍ୟୁମ୍ ବହୁତ ବଡ଼ ସ୍ତରର ହୋଇଥାଏ। ଏହା ବ୍ୟତୀତ ସରକାର କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟା ମଧ୍ୟ ତୀବ୍ର କରିବା ପାଇଁ ଏକ ମଡେଲ ପ୍ରସ୍ତୁତ କରୁଛି। ସେଥିପାଇଁ ହସ୍ପିଟାଲ ପୈଠ ତୁରନ୍ତ କରିହେବ। ସୂଚନାଯୋଗ୍ୟ, ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ 2 କୋଟି ଲୋକଙ୍କ ଚିକିତ୍ସା ହୋଇଛି। ସରକାରଙ୍କ ହସ୍ପିଟାଲ ଓ ପ୍ରାଇଭେଟ୍ ହସ୍ପିଟାଲ ରେଟ୍‌ରେ ବହୁତ ଫରକ ରହିଥାଏ। ନ୍ୟାସନାଲ ହେଲ୍ଥ ଅଥରିଟିର ଚିକିତ୍ସା ଦରରେ ଷ୍ଟାଣ୍ଡାର୍ଡାଇଜେସନ ବିଚାର କରୁଛି। ସରକାରଙ୍କ ଏହି ପଦକ୍ଷେପରେ ଆୟୁଷ୍ମାନ ଭାରତରେ ପ୍ରାଇଭେଟ୍ ସେକ୍ଟରର ଭାଗିଦାରୀ ବଢ଼ିବା ସମ୍ଭାବନା ରହିଛି। ଅନ୍ୟପଟେ ପ୍ରାଇଭେଟ୍ ସେକ୍ଟରର ଭାଗିଦାରୀ ବଢ଼ିବା ଫଳରେ ସାଧାରଣ ଲୋକଙ୍କୁ ଫାଇଦା ହେବ। ଲୋକଙ୍କ ଅଧିକାର ପ୍ରାଇଭେଟ୍ ହସ୍ପିଟାଲ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଚିକିତ୍ସା ହୋଇପାରିବ। ଫ୍ରେଣ୍ଡସ୍, ଏହାର ଅଫିସିଆଲି ୱେବସାଇଟ୍ରେ ଯାଇ ଆପଣ ନିଜର ନାମ ପଞ୍ଜୀକୃତ କରିପାରିବେ।